କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଯାଉଛି ଲୋକ ଭିଡ଼ କରିବେ, ଯାଉଛି ଠାକୁର ପୂଜାଟା କରିଦେ। ଓହୋ, ଯାଉଛି ଧୂପ ଲଗେଇଦିଏ। ଓହୋ, ଲୋକ ଆସିକି ଭିଡ଼ କରିବେ ମାନେ ଧୂପଟା ବି ଲାଗୁନି। ଓହୋ, ଏତେବେଳେ ଧୂପଟା ଲାଗିଲା। ଓଂ ରାକ୍ଷୀ ଦେବାୟ ନମଃ। ଓଂ ଝୁରୁଝୁରି ରାକ୍ଷୀ ନମଃ। ଓଂ ଠାକୁର ରାକ୍ଷୀ ନମଃ। ଓଂ ଗେଣ୍ଡୁ ରାକ୍ଷୀ ନମଃ। ଓଂ ଭାଇ ଭଉଣୀ ସମ୍ପର୍କ ନମଃ। ଓଂ ଖୁଡ଼ି ରିଆ ନମଃ। ଓଂ ଓଂ ଓଂ। ଆଜି ଚୁଇନାର ବିକ୍ରି ହେଇନି, ମୋର ସବୁ ବିକ୍ରି ହେଇଯାଉ। ଏ ଭଗବାନ ଭଗବାନ, ମୁଁ 30,000 ଟଙ୍କା ଆଣିଥିଲି, 30,000 ଟଙ୍କା ରାକ୍ଷୀ ଆଣିଥିଲି, ମୋ ପାଖରେ 2 ଟଙ୍କାର ରାକ୍ଷୀ ଅଛି। ସବୁ ବିକ୍ରି ହେଇଯାଉ। ଓହୋ, ଏଇଠି ଠାକୁର, ଏଇଠି ମାରିଦେବା ଧୂପଟା। ମାଲୋ, ମୋର ସବୁ ବିକ୍ରି ହେଇଯାଉ। सुप्रभात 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 सम्मानीय खन्ना उपस्थित राखी झोला राखी ढंगा राखी जगन्नाथ राखी एवं झरी राखी गोली राखी समस्त ब्रह्मा पुनेर हार्दिक अभिनंदन। सदय गोली राखी जगन्नाथ राखी समस्त मोर हार्दिक अभिनंदन। राखी नौने से भाषण देला, कौन राखी नौ भाषण 2 घंटा दौचु, कौन कहीं कहीं उग्र थिल बर्तमान भी सेमिति अच्छ तू भी सैया स्कूल बेला जी साई देवा कथा कहतलु एबे टिके मोटा गाड़ी खाई देवा कथा कहूछ। आउ तमे रक्षाबंधन एक स्टॉल करथिबारु हमें आसीचु। कौ राखी ने भाई देखे, गुली राखी अच्छी, लंबा राखी अच्छी, झुरझुरा राखी अच्छी, ठाकुर राखी अच्छी, आठी देखे एठी मोटा मोटा राखी अच्छी। कौ राखी नेबू कह। खन्ना मो पत्नी को पचारि के आसी हरे कृष्ण दुकान भैनी कौन कर दुकान कर सी मोटा बेसी बिकी दब। कथा प्रबल काम दुबल कहला ना स्त्री को जाऊँ पचारि के आसे आको कहबे गराख गोटे आसला गोटे मन कौन कि राखी नबू कह। राखी होची मो जीवन मस्त मस्त। ए मासर किछि नुआ नुआ राखी अछि कि? हां रे मा, एई मासर एई वर्षर सब राखी अछि। इमिति राखी तते मु गोटे देमी, तू गोटे काम कर ना, एई वर्ष पिंदी आर वर्ष करना आ फुंकी किना आउरे पिंदौ। आ कोन ए इमिति राखी मोबार अछि ना। आइना राखी नाचुछि ना। राखी नाचिबो, राखी को नाचे, राखी तो हाथ रे पिंदाबो, राखी को नाचिबो। मसे से कथा कहतली फिल्म स्टार राखी तो ता कथा कहतु ना, राखी नाचिबो कौन हाथ बंधा राखी दुकान को आसिकी राखी सामंत सीडी कैसेट पागे लगी जानी पानु ना कौन राखी दुकान राखी दुकान मारी देले सी गोटे आसिकी भौणी शुण शुण भौणी मो टुकी तो भौणी ना तुम आज मो भौणी हो जाओ। ए पगली आज तुम्हें भौणी हो जाओ। नियो राखी बांधी दियो मो हाथ रे बांधी दियो भौणी। नहीं बुझ तू ने, तू आज तू मुद्र भाई तू व्यस्त होबुनी जा। मो पाखरे पागली रोल करथिला रे ना से पळुछ ना छुट नहीं पळुछ ना ना बोल सकाळ रे बोय नहीं भौणी कोइ गोटा 5 चंदे नहीं गला ओ से पाखरे चुया रे दे बराबर मु आज लॉस खाई। हरे कृष्ण खन्ना हां मु आसी गली हमु को देखि पानी ना कोन। दीर्घ 2 घंटा समिति संघर्ष परे पत्नी कहले जे आपन पाखरे केते साहित्यिक भाषा टंकार रक्षाबंधन अछि। मो पाखरे झरझुरीटा अछि 1200 टका, किंतु सेटा एबे नाही।
ଆଉ ଗୁଲୁଟା ଅଛି ଯୋଉଟା ଗେଣ୍ଡୁ ଫୁଲ ଗୁଲୁ ହଁ, ଗୋଲ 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 ସେଟା ଅଛି। ଏଟା ମୋର ସର୍ବନିମ୍ନଟା ହେଲା ଏଟା 4 ଟଙ୍କା। ଆପଣ କୋଉଟା ନେବେ କୁହନ୍ତୁ? ଏଇ ତତେ ମୁଁ ଆପଣ କହିଦେବି। ନା ତୁ କୋଉଟା ନେବୁ କହ? ପତ୍ନୀ କହିଥିଲେ ସର୍ବାରିଷ୍ଟ କେତେ ଅଛି, ମୁଁ ଆଉ ଥରେ ପଚାରିକି ଆସେ। ତୁ ଆଉ ଆସିବୁନ ତ ପତିକି ନେଇକି ଆସିବୁ। ଆରାମ ଜାଦା ନେଇକି ସକାଳ ବଇନି ଗୋଟେ ନେଇକି ଆସିକି ମୁଣ୍ଡ ଖାଉଛି। ପୁଣି କଣ ହେଲା? ହଁ ନା ରେ ହଁ ତତେ ବା କହୁଛି ସବୁଠାରୁ କଷ୍ଟଲି ରାକ୍ଷୀ କୋଉଟା ମତେ କହ। ଥରେ ତତେ କହିନି ଝୁରଝୁରା ମୋର ଅଛି 1265 ଟଙ୍କା। ସେ ଜଣେ ଫରେନରୁ ଆଇଥିଲା ତା ଭଉଣୀ ପାଇଁ ସେ ପଠେଇ ଦେଇଛି ଜାପାନକୁ। ଆଉ ଯୋଉଟା ଅଛି ସେଟା ମୁଁ ନାହିଁ। ଆଉ ତୁ ଆବା ତ ମୁଣ୍ଡ ଖାନା ତୁ ମତେ କଣ କହ? ସବୁ ଯଦି ନେ ବାଟରେ ଯା ତ ସ୍ତ୍ରୀ କି ନେଇକି ଆଇବୁ ପାଖ। ତୋର ରକ୍ଷାବନ୍ଧନ ଦୋକାନ କରିବା ଯୋଗ୍ୟତା ନାହିଁ। ନାରେ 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 ନା। ଖନାଇ ରହିଗଲା ଖନାଇ ଓ ଖନାଇ ଓ ଲମ୍ବା ଲମ୍ବା କଣ? ରାକ୍ଷୀ ଓ ଲମ୍ବା ରାକ୍ଷୀ କଣ ଲମ୍ବା ରାକ୍ଷୀ ଡିମାଣ୍ଡ ଏଥର ଅଧିକା। ମୁଁ ଜାଣିନଥିଲି ଲମ୍ବା ରାକ୍ଷୀ ଚୁଇନାଟା ଆଣିଥିଲା ସେ ଯୋଉ ଦୋକାନୀ ଆଣି ସବୁ ଲମ୍ବା ରାକ୍ଷୀ ବିକିଦେଲା। ସେ ଫ୍ରାନ୍ସରୁ ଆଇଥିଲେ ଏତେ ଲୋକ ସବୁ ନେଇଗଲେ। ଏତେ ଲମ୍ବା ରାକ୍ଷୀ ମାର୍କେଟ ଅଧିକା ନଉଛି। ଲମ୍ବା ଲମ୍ବା ସବୁ ଖୋଜୁଛନ୍ତି ରାକ୍ଷୀ। ଆଉ କଣ କରିବି? ଆଉ ଉପାୟ କିଛି ନାହିଁ। ତୁ ଯାହା କାମ କର ତୁ ଚା ଦୋକାନ ନେଇ ଯା ଲମ୍ବା ରାକ୍ଷୀ ନେଇଛି ମୋ ପାଖରେ ଆଉ ନାହିଁ। ମୋର ଝୁରା ରାକ୍ଷୀ ଏଠି ଫୁଲ ରାକ୍ଷୀ ନଉନ ନହେଲେ ନା ନା ଫୁଲ ରାକ୍ଷୀ ନବୁନୁ ଆଉ ନହେଲେ ପିନ୍ଥି ରାକ୍ଷୀ ନବୁ ଲମ୍ବା ହେଲେ ଗୁଳି ରାକ୍ଷୀ ଲମ୍ବା ଲମ୍ବା ରାକ୍ଷୀ ନାହିଁ। ମୋ ଆରଥରକୁ ଦେଖିବା ତୁ ଯାହା ହେଲେ ମନ ଦୁଃଖ କନା। ତୁ ଆ ଦୋକାନ ନେଇଯିବା ତୁ କୁଚି ଦୋକାନ ନେଇଯିବୁ। ଓହୋ ଏତେବେଳେ ଗୋଟେ ଗରା ଖାଇଲେ ଲମ୍ବା ରାକ୍ଷୀ ନାହିଁ। କଣ କରି ମା ଲମ୍ବା ରାକ୍ଷୀ ନଉନି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ପୁଣି ତୁ ଆଇଲୁ ପୁଣି 10 ମିନିଟର ବ୍ୟବଧାନରେ ଆସିବାକୁ ବାଧ୍ୟ ହେଲି। କାରଣ ଆମ ଏପଟେ ରାକ୍ଷୀ ଦୋକାନରେ ସମସ୍ତ ରାକ୍ଷୀ ସରିଗଲାଣି। ମୋ ରାକ୍ଷୀ ଖରାପ ରାକ୍ଷୀ ଆଣୁଛି ଆଉ କେବଳ ଡୋର ଝୁଲୁଛି। ତୁ ନିଜେ ନଉନୁ ନହେଲେ ତେଣୁ ମୋ ନିଜ ଚକ୍ଷୁରେ ଭାସି ହଁ ନିଜେ ଦେଖେ ଜୁଟ ରାକ୍ଷୀ ଅଛି ରାକ୍ଷୀ ଅଛି ଫୁଲ ରାକ୍ଷୀ ଅଛି ସବୁ ରାକ୍ଷୀ। ହଁ ତଳୁ ଦେଖ ନେ। ହଁ ମୁଁ ଏ ଚକା ରାକ୍ଷୀ ନେବି। ଚକା ରାକ୍ଷୀ ଟଙ୍କାର ଦିଟା ଏ ଚକା ରାକ୍ଷୀ। ସେତିକି ମତେ ଖୋଜୁଥିଲୁ ମୁଁ ଆସି 500 ରାକ୍ଷୀ ଖୋସାଇନି। ଟଙ୍କାର ଦିଟା ଚକା ରାକ୍ଷୀ କାହିଁକି ଏତେ ଦାମିକିଆ ନବା? ମାଇକି ନା ବୋଲି ମୋ ସ୍ତ୍ରୀ କହୁଛି ମୁଁ ଦାମୀ ରଖିଦେବି ଚକା ରାକ୍ଷୀ ଟଙ୍କା ଦିଟା ରାକ୍ଷୀ ନା ପାଇଛି। ଆରେ ଟଙ୍କା କିଆ ନେଇଗଲେ ଛିଣ୍ଡି ଯିବ ନା। କାରଣ ରାକ୍ଷୀ ଗୁଡ଼ିକ ସେ କାମୁଡି ଖାଇଦେବେ। ରାକ୍ଷୀ ଗୁଡା କଣ ଖାଇବେ? ହଁ ମୋ ଛେଳି ଗୁଡାକ ହଉଛନ୍ତି। ଆରେ ହେଇ ଏବେ ଟଙ୍କା କିଆ ରାକ୍ଷୀ ପୁଣି ଛେଳି ଗୁଡା ଭିତରେ ବାନ୍ଧିବୁ। ପୁଣି ମତେ 1000 ଆଡେ ଖୋଜି ସାରିଲୁ। ମୁଁ ବୁଲୁ ରାକ୍ଷୀ ଚୁଲୁ ରାକ୍ଷୀ ଖୋଜିକି ପୁଣି ଏଇ ରାକ୍ଷୀ ନଉକି ଚକା ରାକ୍ଷୀ ନେଇକି ପୁଣି ଛେଳି ଭିତରେ ବାନ୍ଧିବୁ। ରକ୍ତ ରାକ୍ଷୀ ମୋ ସ୍ତ୍ରୀର ଶାଢୀ ଚିରି ବରଂ ଛେଳି ଗୋଡରେ ବାନ୍ଧିଦେବି ତ ରାକ୍ଷୀ ଆଉ ନେବି। ତୁ ରାକ୍ଷୀ ଦୋକାନ କରିବାକୁ ତୋର ରାକ୍ଷୀ ଦୋକାନ କରିବାର ଯୋଗ୍ୟତା ନାହିଁ। ତୁ କେବଳ ସାଇକେଲ ଦୋକାନ ତ କରିବୁ ଆଉ ପମ୍ପ ଦବୁ। କଣ କହିଲୁ? 14 ରାକ୍ଷୀ ବିଚାର ତ ଯୋଗ୍ୟତା ହେଇନି। ଯୋଗ୍ୟତା ହେଇନି। ସକାଳରେ ଆସିକି ରାକ୍ଷୀ ଟଙ୍କା କର ନବୁନୁ ଛେଳି ଭିତରେ ବାନ୍ଧିକି ମାଇପ ଗଲା ସେ ହାରାମି ଲୋକ ନେଇକି ମତେ ସାହିତ୍ୟ ଭାଷା କହୁଥିଲା। ଆପଣ ତମେ ସକାଳୁ ଆସିକି ମୋର ମୁଣ୍ଡ ଖାଇହେଲାଣି। ସକାଳୁ ଆସିଲା ସାହିତ୍ୟ ଭାଷା ଏବେ କହୁଛୁ କୁକୁର ମୁତୁ କହିମୁ କଣ କହୁ